ଅଗନା ଅଗନି ବନସ୍ତରେ ରହୁଥିଲା ସିଂହଟି। ସେ ବହୁତ ଖାଦ୍ୟ ଲୋଭୀ ଥିଲା। ଅଧିକାଂଶ ସମୟ ତାର ଖାଇବାରେ ବିତୁଥିଲା। ଦିନେ ସେ ଶିକାର କରି ଆଣିଥିବା ଖାଦ୍ୟ ଖାଇବା ବେଳେ ତା ତଣ୍ଟିରେ ଗୋଟେ କଣ୍ଟା ଲାଖିଗଲା। ଏମିତି ଲାଖିଗଲା ଯେ ଆଉ ଭିତରକୁ ଗଲାନି କି ବାହାରକୁ ଆସିଲାନି। ସିଂହଟା ପୁରା ନାକେଦମ ହେଇଗଲା। ଏ ଭାଇମାନେ, କିଏ କୋଉଠି ଅଛ? ମତେ ରକ୍ଷା କର। ମୋ ତଣ୍ଟିରେ କଣ୍ଟାଟିଏ ଲାଖି ଯାଇଛି। ମୁଁ ଏବେ କ'ଣ କରିବି? କେମିତି ଟଳିବ ଏ ବିପଦ? ହେ ପ୍ରଭୁ, ବଞ୍ଚାଅ ମତେ। ସେଇ ଗୁମ୍ଫା ବାଟ ଦେଇ ଯାଉଥିଲା କାଠହଣା ଚଢ଼େଇଟିଏ। ସିଂହର ଆକୁଳ ଚିତ୍କାର ତା କାନରେ ପଡ଼ିଲା। ଆରେ ଆରେ, ମହାରାଜଙ୍କର ପୁଣି କ'ଣ ହେଲା? ସେ କାହିଁ ଚିତ୍କାର କରୁଛନ୍ତି ଏତେ ଜୋରରେ? ମତେ ଯାଇ ଦେଖିବାକୁ ପଡ଼ିବ, କ'ଣ ହେଇଛି ତାଙ୍କର। ମରିଗଲି। କ'ଣ ହବ? ମୁଁ କ'ଣ କରିବି? ମହାରାଜ, କ'ଣ ହେଇଛି ଆପଣଙ୍କର? କିଛି ବିପଦରେ ପଡ଼ିଛନ୍ତି? ବିପଦରେ ପଡ଼ିଛି ଯେ, ହେଲେ ତୁ କ'ଣ କରିବୁ? ତୁ କ'ଣ ମୋ ସମସ୍ୟାର ସମାଧାନ କରିପାରିବୁ? ମତେ କୁହନ୍ତୁ ମହାରାଜ, ମୁଁ ନିଜେ ନ ପାରିଲେ ଅନ୍ୟ କାହାକୁ ଡାକିବି ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବ। ଆରେ, ଖାଇବା ବେଳେ ମୋ ତଣ୍ଟିରେ ଗୋଟେ କଣ୍ଟା ଲାଖି ଯାଇଛି। ସେଇଟା ବାହାରକୁ ବାହାରୁନି କି ଭିତରକୁ ଯାଉନି। ମୋ ପ୍ରାଣ ଛାଡ଼ିଗଲାଣି। ଇଏ ଗୋଟେ କଥା? ମୁଁ କଣ୍ଟାଟାକୁ କାଢ଼ିଦେବି। ଏଇଟା ତ ମୋ ବାଁ ହାତର ଖେଳ। କି କଥା ଦେଖିଲ? ତୁ ମତେ ଏଯାଏ କହୁନୁ? ଆସିଲୁ ମୋ ପାଖକୁ ଆ। କ'ଣ କରିବୁ? କେମିତି କାଢ଼ିବୁ? ମୁଁ କାଢ଼ିଦେବି ଯେ, ହେଲେ ପୁଣି କ'ଣ? କିଛି ଭାବୁଛୁ ଯଦି ଖୋଲିକରି କହ। ମହାରାଜ, ମୁଁ ଆପଣଙ୍କ ପାଟି ଭିତରେ ପଶି କଣ୍ଟା କାଢ଼ିଦେବି, କିନ୍ତୁ ଆପଣ ଯଦି ପାଟି ବନ୍ଦ କରିଦିଅନ୍ତି ମୋ କଣ୍ଟା କାଢ଼ିବା ଭିତରେ, ତାହେଲେ ତ ମୁଁ ଚାଲିଯିବି, ମାନେ ମରିଯିବି। ଆରେ ଆରେ, ଇଏ କେମିତିକା କଥା କହୁଛୁ ତୁ? ତୁ ମୋ ଜୀବନ ବଞ୍ଚେଇବୁଟି, ଆଉ ମୁଁ ତତେ ମାରିଦେବି? ତୁ ମତେ କ'ଣ ଭାବିଲୁ କି? ଏଭଳି ଧର୍ମ ବିରୁଦ୍ଧ କାର୍ଯ୍ୟ ମୁଁ କେବେ କରିପାରିବିନି। ତୁ ମୋ ଉପରେ ଭରସା ରଖ। ଠିକ୍ ଅଛି ମହାରାଜ, ଆପଣଙ୍କ କଥାକୁ ଭରସା କରି ମୁଁ ପାଟି ଭିତରକୁ ଯିବି। ଆଗକୁ ଆପଣଙ୍କର ଇଚ୍ଛା। କିଛି ହବନି, ମୁଁ ପାଟି ଖୋଲୁଛି, ତୁ ଆ। ଦେଖନ୍ତୁ ମହାରାଜ, ଏଇ ହାଡ଼ ଖଣ୍ଡକ ଆପଣଙ୍କୁ ସେତେବେଳୁ କଷ୍ଟ ଦେଉଥିଲା। ଧନ୍ୟବାଦ ଭାଇ, ତୁ ମୋ ଜୀବନ ବଞ୍ଚେଇ ଦେଲୁ। ବହୁତ ଧନ୍ୟବାଦ ତତେ। ଆଉ ହଁ, ମୁଁ ଯୋଉ କଥା ଦେଇଥିଲି ତତେ, ମୁଁ ତାକୁ ରଖିଛି। ତୋର କିଛି ବି କ୍ଷତି କରିନି। ଆପଣଙ୍କୁ ବି ଧନ୍ୟବାଦ। ମହାରାଜ, ମୁଁ ଏବେ ଆସୁଛି। ଯଦି କେବେ ଆପଣଙ୍କ ସାହାଯ୍ୟ ଦରକାର ପଡ଼େ, ଆପଣ ସାହାଯ୍ୟ କରିବେ ତ? ହଁ ହଁ, ନିଶ୍ଚୟ। ସିଂହ ମହାରାଜଙ୍କ ଠାରୁ ଅଭୟବାଣୀ ଶୁଣି ନିଜ ବସାକୁ ବାହୁଡ଼ିଗଲା କାଠହଣା। ୟା ଭିତରେ ଅନେକ ଦିନ ବିତିଗଲା। ଦିନେ ଗୋଟିଏ ହାତୀ ଆସି କାଠହଣାର ବସା ଭାଙ୍ଗିବାକୁ ଚେଷ୍ଟା କଲା। ଏ ହାତୀ ଭାଇ, ଇଏ କ'ଣ କରୁଛୁ? ଆମ ବସା କାହିଁ ଭାଙ୍ଗୁଛୁ? ଏ ଗଛ ଡାଳ କାହିଁ ଭାଙ୍ଗୁଛୁ? ଗଛ ଡାଳ ଭାଙ୍ଗିବି, ତୋ କଥା ବି ଭାଙ୍ଗିବି।
मोर खाद्य दरकार कौन करिबु तू मोर बण रे कौन एई गोटे गछ अछि आहुरी भी तो गछ अछि सेगुडा को जाई भांगुनु मु ए गछ रे बसा करी रहिछि मो घर संसार उजुड़ी जीव भाई मोर इच्छा मु एई गछ भांगिबी तोर जदी किछि करिबार अछि तू कर एमिति गजर गजर हेई मो मुंड खराब करना कहूची रह मु एबे जाई सिंह महाराजन को डाकी नै आसुची तू जानिनु बोधे मोर तांको ऊपर गोटिए ऋण अछि हे तू जा सिंह महाराज तो सांगरे आसीबे ए सब फुटाणी तो पाखरे रख हौ देखिबा रह मु एबे जाई डाकी आनुची तांको महाराज रक्षा करंतु महाराज मते बंचांतु महाराज किरे कौन हेइछि महाराज गोटे दुर्दांत हाथी आसी मो बसा भांगी दउछि मो पिला कोठी रहिबे महाराज मु कोठी रहिबी आपण मो सांगरे चलंतु चलंतु मो सांगरे महाराज चलंतु से हाथी पाखकु मु तो सांगरे जाई कौन करिबी ता माने आपण मते सहाय्य करिबेनी साहाय्य साहाय्य तते तो मु आगरु करिछि मने अछि जो दिन मो तंटी रे कंटा लागिथिला तू मते कहिथिलु पाटी भीतर को जाई कंटा काढिबो मु तते कथा देइथिली खाइबिनी बोली तते मु खाइली की खाइली सदिन मु आउ तू जदी एबे भी भाबुछु तोर मो ऊपर किछि ऋण अछि सेइटा तोर भूल धारणा काहे कि ना मु तो ऋण से दिन सुझी देइछि एबे जा जा तो व्यवस्था तू कर काठहण आउ किछि सुनिबा अवस्था रे नथिला से आकाश रे उड़ीबा बेले भाबुथिला सतरे दुनिया रु कोन धर्म सरी गला अगनाअगनी वनस्तरे अन्य पशुपक्षी सहित काउटीए भी रहुथिला सेतेबेले थाए ग्रीष्म ऋतु प्रबल उत्ताप एवं असह्य गुळुगुळी रे बणरे थिबा नदी झरणा पोखरी सबुथिरु पानी सुखी जाई थाए अन्य पशुजंतुंक सहित कुआटीए भी असह्य गुळुगुळी रे पानी टिके न पाई बड़ छटपट होउथाए ओहो पानी नहीं ओह पानी कोठु मिलिबो हरिण भाई कोठी पानी मिलिबो कहिलो ए मनीष गुड़ाक तो सबु गछ काटी नेले सेथिपाई वर्षा होउनी आ पानी कोठु आसीबो हेले एबे पानी न पीले तो मु बंची पारिबिनी भाई देखे तू तो चढ़ई उड़ी पारिबु जदी पारुचु ताहेले उड़ी के पाख गाँ को पळा सेठी मनीष मानक पाखरे पानी थाई पारे हाँ हाँ ठीक कहिछ मनीषंक पाखरे पानी मिली पारे मु ताहेले जाउची का का मु चलिली गाँ को मते पानी मिली जीवो बास बास एठी तो पाखापाखी गोटे झरणा देखा जाउची एठी तो पानी मिली जीवो
ଏଠି ବି ପାଣି ନାହିଁ। ଓହୋ, କିନ୍ତୁ ମୁଁ ଛାଡ଼ିବିନି। ଆଜି ଯେମିତି ହଉ ଆଉ ଯୋଉଠି ବି ହଉ ଆଜି ମୁଁ ପାଣି ପିଇବି, ନିଶ୍ଚୟ ପିଇବି। କାଉ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ଗୋଟେ ନୂଆନିଆ ଚାଳଘର ପାଖରେ। ସେଠି ଗୋଟେ ମାଠିଆରେ ପାଣି ଥୁଆ ହେଇଥାଏ। ତାକୁ ଦେଖି କାଉର ମନ ଖୁସି ହେଇଗଲା। ସେ ଭାବିଲା ପାଣି ଏଥର ମିଳିଯିବ, ଆଉ ତା ଶୋଷ ବି ମେଣ୍ଟିଯିବ। ଏଇ କଥା ଭାବି ସେ ଯାଇ ମାଠିଆ ଉପରେ ବସିଲା। ହେଲେ ଦେଖିଲା ବେଳକୁ ସେଥିରେ ପାଣି ଅଛି ଯେ, କିନ୍ତୁ ବହୁତ ତଳେ। ତାର ମନ ଦୁଃଖ ହେଲା। ସେ ଭାବିଲା କେତେ ଖୁସିରେ ଆସିଥିଲି ପାଣି ମୁନ୍ଦାଏ ପିଇବି ବୋଲି, ହେଲେ ଏଠି ତ ପାଣି ମିଳିବା ମୋତେ ଅସମ୍ଭବ ମନେ ହେଉଛି। ତଥାପି ସେ ଧୈର୍ଯ୍ୟହରା ନ ହେଇ ଉପାୟଟିଏ ପାଞ୍ଚିଲା। ପାଣି ତଳେ ଅଛି ତ କିଛି କଥା ନାହିଁ, ମୁଁ ଦେଖିଛି ମାନେ ନିଶ୍ଚୟ ପିଇକି ଯିବି। ଆଉ ଏଥିପାଇଁ ମୋତେ ନିଜର ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। ତାପରେ କାଉଟି ଦେଖିଲା ପାଖାପାଖି ଗୋଡ଼ାଏ ଗୋଡ଼ି ପଡ଼ିଛି। ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରକୁ ପକେଇଲା। ପାଣି ଟିକେ ଉପରକୁ ଉଠିଲା। କାଉର ସାହସ ବଢ଼ିଗଲା। ତାପରେ ମାଠିଆର ତଳ ଭାଗରେ ଗୋଡ଼ି ଜମିଗଲା ପରେ ବଡ଼ ବଡ଼ ପଥର ନେଇ ପକେଇଲା। ଗୋଟିଏ ପରେ ଗୋଟିଏ ପଥର ପାଣିରେ ପଡ଼ିବା ପରେ ପାଣି ଉପରକୁ ଉଠି ଆସିଲା। କାଉର ଖୁସି ଏବେ କହିଲେ ନ ସରେ। ସେ ଖୁସିରେ ମନ ଭରି ପାଣି ପିଇଲା, ଆଉ ତାପରେ ବନସ୍ତକୁ ଉଡ଼ିଗଲା। ଥରେ ଯଦି କୌଣସି ଭଲ କାମ କରିବା ପାଇଁ ମନସ୍ଥ କରିଛ, ସେଥିରୁ ପଛଘୁଞ୍ଚା ଦିଅ ନାହିଁ। ଅସୁବିଧା ହେବ, କିନ୍ତୁ ବୁଦ୍ଧି ବଳରେ, ସଂଘର୍ଷ ବଳରେ ସେ ଅସୁବିଧା ବି ଦୂର ହୋଇଯିବ।